ପବିତ୍ର ଶିବ ଦର୍ଶନ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଭକ୍ତମାନେ ଯେତେବେଳେ ଶିବାଳୟକୁ ଯାଇଥାନ୍ତି, ସେମାନଙ୍କୁ କିଛି ନୀତି ନିୟମ ମାନିବାକୁ ହୁଏ। ଶିବ ମନ୍ଦିରକୁ ଗଲା ପୂର୍ବରୁ ଶୁଦ୍ଧ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରିବାକୁ ପଡ଼ିଥାଏ। ମନରେ ଅହଙ୍କାର ନ ରଖି ପୂର୍ଣ୍ଣ ଭାବରେ ଭକ୍ତି ଓ ସମର୍ପଣ ସହ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଚିତ। बोलो नमो शिवाय। ମନ୍ଦିରରେ ପହଞ୍ଚି ଘଣ୍ଟି ବଜାଇ ବୃଷଭ ବା ନନ୍ଦୀଙ୍କୁ ସ୍ପର୍ଶ କରି ନିଜକୁ ସମର୍ପିତ କରିପାରିଲେ ଏହା ବିଶେଷ ଫଳଦାୟୀ ହୋଇଥାଏ। ପ୍ରଥମେ ଗଣେଶ, କାର୍ତ୍ତିକଙ୍କ ଦର୍ଶନ ପରେ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିଥାନ୍ତି। ଏହି ସମୟରେ ଭକ୍ତ ପୂର୍ଣ୍ଣ ପ୍ରାଣରେ ଧ୍ୟାନସ୍ଥ ହେଇଥାନ୍ତି। ଏଥିସହ ଶିବ ପଞ୍ଚାକ୍ଷର ମନ୍ତ୍ର, ଶିବସ୍ତୋତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ପଡ଼େ। ଓମ୍ ନମ ଶିବାୟ ଏହି ମନ୍ତ୍ର ଜପ କଲାବେଳେ ଯେପରି ଦାନ୍ତକୁ ଦାନ୍ତ ସ୍ପର୍ଶ ନ କରିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ମହାଦେବଙ୍କୁ ଦର୍ଶନ କଲାବେଳେ ନନ୍ଦୀ ସାମ୍ନାରେ ଅଛନ୍ତି। ମହାଦେବ ଓ ନନ୍ଦୀଙ୍କ ମଧ୍ୟରେ ଯେଉଁ ସିଧାସଳଖ ସ୍ଥାନଟି ଅଛି, ଭକ୍ତମାନେ ତାହାକୁ ଅତିକ୍ରମ ନ କରି ଦର୍ଶନ କରିବା ବିଧେୟ। ଏହାକୁ ସୋମସୂତ୍ର କହିଥାନ୍ତି। ଗୋଟିଏ ପାର୍ଶ୍ୱରେ ଛିଡ଼ା ହୋଇ ଉତ୍ତର ଦିଗକୁ ମୁଖ କରି ମହାଦେବଙ୍କୁ ଦର୍ଶନ କଲେ ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। नमो शिवाय, बोलो नमो शिवाय, बोलो नमो शिवाय। ନନ୍ଦୀଙ୍କ କର୍ଣ୍ଣରେ ନିଜର ମନସ୍କାମନା ପ୍ରକାଶ କଲେ ମହାପ୍ରଭୁ ଭକ୍ତର ଆଶା ଅଭିଳାଷ ପୂରଣ କରିଥାନ୍ତି। ସେହିପରି ଶ୍ରାବଣ ସୋମବାରରେ ବ୍ରତ ରଖି ଜଳଲାଗି କଲେ ମହାପ୍ରଭୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶ୍ରାବଣରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସାଙ୍ଗକୁ ବୋଲବମ୍ ଡାକରେ ଚଳଚଞ୍ଚଳ ହୋଇଥାଏ ପ୍ରତିଟି ଶିବାଳୟ। नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। କଥାରେ ଅଛି, ଶିବ ଦର୍ଶନ ମହାପୁଣ୍ୟ। ଏଭଳି ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଶିବଭକ୍ତମାନେ ପ୍ରତିଦିନ ଶିବ ଦର୍ଶନ ଓ ପରିକ୍ରମା କରିଥାନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ କଦଳୀ, କନ୍ଦ, ଦହି ନେଇ ପୂଜକଙ୍କୁ ପ୍ରଦାନ କରିଥାନ୍ତି। ପୂଜକ ବିଧି ବିଧାନ ଅନୁଯାୟୀ ଗୋତ୍ର ଅନୁସାରେ ଭକ୍ତର ମନସ୍କାମନା ପୂରଣ ହେବାକୁ ସଂକଳ୍ପ କରନ୍ତି। ॐ नमः शिवाय, ॐ नमः शिवाय। ଏହି ଭୋଗ ଲାଗି ସମୟରେ ତ୍ରିଶାଖା ବେଲପତ୍ର ସହ ଧଳା ମନ୍ଦାର ଫୁଲ, କନିଅର, ଗଇସ, ଅପରାଜିତା ଫୁଲକୁ ମହାଦେବଙ୍କୁ ସମର୍ପଣ କରିଥାନ୍ତି। ପୂଜା ବେଳେ ଭକ୍ତ କୌଣସି ଫଳ ଆଶା କାମନା ନ କରି ପୂଜା କରିବାକୁ ହୁଏ, କାରଣ ଶିବ ମଙ୍ଗଳକାରୀ। ସେ ଭକ୍ତର ମନ କଥା ଜାଣିପାରିଥାନ୍ତି। ଭୋଗ ସରିବା ପରେ ପ୍ରଭୁଙ୍କ ପ୍ରସାଦକୁ ଘରକୁ ନ ଆଣି ସେହିଠାରେ ବାଣ୍ଟି ଦେବା ଉଚିତ। ଗୋମାତାଙ୍କୁ ପ୍ରସାଦ ଅର୍ପଣ ସହ ଛୋଟ ପିଲା ଓ ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟି ଦେବା ପାଇଁ ପଣ୍ଡିତମାନେ ପରାମର୍ଶ ଦେଇଥାନ୍ତି, କାରଣ ମହାପ୍ରଭୁ ଭୋଗ ନୁହେଁ, ତ୍ୟାଗକୁ ଭଲ ପାଇଥାନ୍ତି। ମହାଦେବଙ୍କୁ ଦର୍ଶନ କରି ଫେରିବା ବେଳେ କିଛି ସମୟ ମନ୍ଦିରରେ ବସି ଆସିଲେ ମଙ୍ଗଳ। नमः शिवाय। ବିଶେଷ କରି ଶ୍ରାବଣ ସୋମବାର ଦିନ ଜଳଲାଗି କରିବା ସହିତ ମହାପ୍ରଭୁଙ୍କୁ ସମର୍ପିତ ହୋଇ ଭକ୍ତମାନେ ମହାପୁଣ୍ୟ ଅର୍ଜନ କରିଥାନ୍ତି। वन्दे शिवशङ्करमर्धचन्द्रसहितं, वन्दे भुजङ्गाङ्गदं, वन्दे मारहरपुरत्रयहरं, वन्दे गणानाम् अपति।